ନମସ୍କାର। ପଦ୍ମ ବିଭୂଷଣ ହିନ୍ଦୀ ନାରୀ କବି ଅମ୍ରିତା କୌର ପ୍ରୀତମଙ୍କର ଏକ ବହୁ ଚର୍ଚ୍ଚିତ, ବହୁ ସୁପ୍ରସିଦ୍ଧ କବିତା "मैं तुझे फिर मिलूंगी", ଏହି କବିତାଟିକୁ ମୁଁ ଅନୁବାଦ କରିଛି। କବିତା "ମୁଁ ତୁମକୁ ପୁଣି ଭେଟିବି"। ମୁଁ ତୁମକୁ ପୁଣି ଭେଟିବି, କେଉଁଠି, କିପରି ଜଣା ନାହିଁ। ମୁଁ ତୁମକୁ ପୁଣି ଭେଟିବି, କେଉଁଠି, କିପରି ଜଣା ନାହିଁ। ବୋଧହୁଏ ତମ କଳ୍ପନାର କାନଭାସ୍ ଉପରେ, ବୋଧହୁଏ ତମ କଳ୍ପନାର କାନଭାସ୍ ଉପରେ ତମ ପ୍ରେରଣା ହୋଇ ଓହ୍ଲାଇ ଆସିବି, ଅବା କାନଭାସ୍ ଉପରେ ଏକ ରହସ୍ୟମୟୀ ରେଖା ହୋଇ, ଅବା କାନଭାସ୍ ଉପରେ ଏକ ରହସ୍ୟମୟୀ ରେଖା ହୋଇ ତୁମକୁ ନୀରବରେ ଦେଖୁଥିବି। ମୁଁ ତୁମକୁ ପୁଣି ଭେଟିବି। ମୁଁ ତୁମକୁ ପୁଣି ଭେଟିବି, କେଉଁଠି, କିପରି ଜଣା ନାହିଁ। ମୁଁ ତୁମକୁ ପୁଣି ଭେଟିବି। ଅବା ସୂର୍ଯ୍ୟର ସୁନେଲି କିରଣ ହୋଇ, ଅବା ସୂର୍ଯ୍ୟର ସୁନେଲି କିରଣ ହୋଇ ତମ ପସନ୍ଦର ରଙ୍ଗ ଭିତରେ ଗୋଳେଇ ଯିବି। ଅବା ସୂର୍ଯ୍ୟର ସୁନେଲି କିରଣ ହୋଇ ତମ ପସନ୍ଦର ରଙ୍ଗ ଭିତରେ ଗୋଳେଇ ହୋଇଯିବି। ଅବା ରଙ୍ଗର ବାହୁର ଛନ୍ଦରେ, ଅବା ରଙ୍ଗର ବାହୁର ଛନ୍ଦରେ, ଅବା ରଙ୍ଗର ବାହୁର ଛନ୍ଦରେ ତମ କାନଭାସ୍ ଉପରେ ବିଛେଇ ଯିବି। ଜଣା ନାହିଁ କିପରି, କେଉଁଠି ଭେଟିବି। ଜଣା ନାହିଁ କିପରି, କେଉଁଠି ଭେଟିବି। ଅବା ଏକ ଚଷମା ହୋଇ, ଅବା ଏକ ଚଷମା ହୋଇ ତମ ଆଖି ଉପରେ ହିଁ ଥିବି। ଯେପରି ଝରଣାର ଜଳ ଉଡ଼ିଯାଏ ପବନରେ ବହୁତ ଦୂର, ଯେପରି ଝରଣାର ଜଳ ଉଡ଼ିଯାଏ ପବନରେ ବହୁତ ଦୂର, ଚୁନା ଚୁନା ଜଳକଣା ହୋଇ ତମ ମୁହଁ ଉପରେ ଲାଖିଥିବି। ଆଉ ସୁନ୍ଦର ଶୀତଳ ଅନୁଭବ ହୋଇ, ଆଉ ସୁନ୍ଦର ଶୀତଳ ଅନୁଭବ ହୋଇ ତମ ହୃଦୟକୁ ଛୁଇଁଯିବି। ନା, ମୁଁ ଆଉ କିଛି ବି ଜାଣେନା। ନା, ମୁଁ ଆଉ କିଛି ବି ଜାଣେନା। ଖାଲି ଏତିକି ଜାଣେ ଯେ, ଖାଲି ଏତିକି ଜାଣେ ଯେ ସମୟ ଯାହା ବି କରିବ, ସମୟ ଯାହା ବି କରିବ, ଏ ଜନ୍ମ ମୋ ସହିତ ହିଁ ଯିବ। ଖାଲି ଏତିକି ଜାଣେ ଯେ ଏ ଜନ୍ମ ମୋ ସହିତ ହିଁ ଯିବ। ଏ ଶରୀର, ଏ ଶରୀର ମରିଯାଏ, ଏ ଶରୀର ମରିଯାଏ ଓ ତା ସହିତ ମରିଯାଏ ସବୁକିଛି। ଏ ଶରୀର ମରିଯାଏ, ତା ସହିତ ମରିଯାଏ ସବୁକିଛି। କିନ୍ତୁ ସ୍ମୃତିର ସୂତାଟିଏ, କିନ୍ତୁ ସ୍ମୃତିର ସରୁ ସୂତାଟିଏ ଏ ଜନ୍ମରୁ ଜନ୍ମ ଜନ୍ମାନ୍ତର ଯାଏ ଲମ୍ବିଯାଏ। କିନ୍ତୁ ସ୍ମୃତିର ସରୁ ସୂତାଟିଏ ଏ ଜନ୍ମରୁ ଜନ୍ମ ଜନ୍ମାନ୍ତର ଯାଏ ଲମ୍ବିଯାଏ। ମୁଁ ସେଇ ସମୟକୁ ହିଁ ବାଛିବି। ମୁଁ ସେଇ ସମୟକୁ ହିଁ ବାଛିବି। ସେଇ ସମୟର ସୂତାକୁ, ସେଇ ସମୟର ସୂତାକୁ ମୁଁ ନିଜ ଦେହରେ ଗୁଡ଼ାଇ ଦେବି। ସେଇ ସମୟର ସୀତାକୁ ମୁଁ ମୋ ନିଜ ଦେହରେ ହିଁ ଗୁଡ଼ାଇ ଦେବି। ମୁଁ ତୁମକୁ ନିଶ୍ଚୟ ଭେଟିବି। ମୁଁ ତୁମକୁ ପୁଣି ଭେଟିବି, କେଉଁଠି, କିପରି ଜଣା ନାହିଁ। ମୁଁ ତୁମକୁ ପୁଣି ଭେଟିବି। ଧନ୍ୟବାଦ।